ଯେତିକି କରୋନା ଗୋଟେ ପ୍ରାୟ 80 ରୁ 90% ଲୋକଙ୍କର ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ସରେ ଭଲ ହେଇଯାଉଛନ୍ତି, କିନ୍ତୁ ଯେଉଁମାନଙ୍କର ସିମ୍ପଟମ୍ସ ରହୁଛି ବେଶୀ ଦିନ ନେଇକି ଏବଂ ଯେଉଁମାନେ ସିଭିୟର ଡିଜିଜ୍କୁ ପ୍ରୋଗ୍ରେସ୍ କରିଯାଉଛନ୍ତି ସେମାନଙ୍କର ଆମେ ଦେଖୁଛୁ କି ତାଙ୍କ କ୍ଷେତ୍ରରେ ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଡେଥ୍ର ମର୍ଟାଲିଟିର ସଂଖ୍ୟା ବଢ଼ିଯାଉଛି। ତେଣୁ ଯଦିଓ ସୋସାଇଟିରେ ଟୋଟାଲ ନମ୍ବର ଅଫ୍ ଇନଫେକ୍ଟେଡ୍ କେସେସ୍ କମିଯାଉଛି, ବଟ୍ ଯେତେବେଳେ ଆମର ଟ୍ରିଟମେଣ୍ଟର ଇମ୍ପ୍ରୁଭମେଣ୍ଟ ହେଉଛି ଏବଂ ପେସେଣ୍ଟମାନେ ଆସିକି ହସ୍ପିଟାଲ ଏବଂ ଇନଷ୍ଟିଚ୍ୟୁସନାଲ କେୟାରରେ ପହଞ୍ଚି ପାରୁଛନ୍ତି ଏବଂ ଡାଇଗ୍ନୋସିସ୍ ସଠିକ୍ ଭାବରେ କରିହେଉଛି ଏବଂ ତାର ଯେତେବେଳେ ଆମେ ସଠିକ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରୁଛୁ ଏବଂ ଆମର ରିପୋର୍ଟିଂ ସିଷ୍ଟମ ଇମ୍ପ୍ରୁଭ ହେଇଯାଉଛି, ସେଇଥିପାଇଁ ଆମକୁ ଲାଗୁଛି ଯେ ସତରେ ଯେମିତି କରୋନାର ପ୍ରଭାବ ସମାଜ ଉପରେ ଧୀରେ ଧୀରେ କମି ଆସିଲା ବେଳକୁ, କିନ୍ତୁ ଆମକୁ ଲାଗୁଛି କି କରୋନାର ରିଲେଟେଡ୍ ଯେଉଁ ଡେଥ୍ ମର୍ଟାଲିଟି ସଂଖ୍ୟା ବଢ଼ିଯାଉଛି, କିନ୍ତୁ ଏଇଟା ଗୋଟେ ଷ୍ଟାଟିଷ୍ଟିକାଲ ମିସ୍ନୋମର, ଏମିତି ନୁହେଁ ଯେ କିଛି ଗୋଟେ ଅଲଗା ଜିନିଷ ପାଇଁ ମୃତକଙ୍କ ସଂଖ୍ୟା ବଢ଼ୁଛି। ଏଇଟା ଇଜ୍ ବେସିକାଲି ବିକଜ୍ ଆମର ଟ୍ରିଟମେଣ୍ଟର ଇମ୍ପ୍ରୁଭମେଣ୍ଟ ହେଉଛି, ଲୋକମାନଙ୍କ ଆୱେୟାରନେସ୍ ଇମ୍ପ୍ରୁଭମେଣ୍ଟ ହେଉଛି ଏବଂ ଲୋକମାନେ ଯେଉଁମାନେ ସିଭିୟର ଡିଜିଜ୍ରେ ଏଫେକ୍ଟେଡ୍ ହେଇଯାଉଛନ୍ତି, ଆମ ଷ୍ଟାଟିଷ୍ଟିକ୍ସରେ ମୁଁ ଯେତେବେଳେ କହୁଛି 10% ଲୋକ ସିଭିୟର ଡିଜିଜ୍କୁ ଯାଉଛନ୍ତି, ସେ 10%ଟା ନମ୍ବରକୁ ଟ୍ରାନ୍ସଲେଟ୍ କଲାବେଳକୁ ବହୁତ ନମ୍ବର ଅଧିକା ହେଇଯାଉଛି। ତେଣୁ ଆମେ ପରସେଣ୍ଟେଜ୍ ୱାଇଜ୍ କାଲକୁଲେଟ୍ କଲେ ଲାଗୁଛି କି ହଁ ଆମର ଇନଫେକ୍ଟେଡ୍ ରେଟ୍ କମୁଛି ସୋସାଇଟିରେ, କିନ୍ତୁ ଯେତେବେଳେ ନମ୍ବର ୱାଇଜ୍ ଆମେ ଦେଖୁଛୁ, ବିକଜ୍ ଆମେ ତ ଗୋଟେ ଲୋକ ଗୋଟେ ଘରେ ଯେତେବେଳେ ମୋର୍ଟାଲିଟି ହେଇଯାଉଛି, ଡେଥ୍ ହେଇଯାଉଛି, ଆମେ ସେଟାକୁ ଇଚ୍ ନମ୍ବର ୱାଇଜ୍ କାଉଣ୍ଟ କରୁଛେ, ଆମେ ତାକୁ ଷ୍ଟାଟିଷ୍ଟିକ୍ସ ୱାଇଜ୍ ପରସେଣ୍ଟେଜ୍ ୱାଇଜ୍ ଦେଖୁନେ, ସେଇଥିପାଇଁ ଆମକୁ ଭୟଭୀତ ଲାଗୁଛି ଏବଂ ଚିନ୍ତିତ ବି ଲାଗୁଛି।